ସେଇ ଝିଅଟି ମୋର ଘର ସାମ୍ନା ଲାଇନରେ 2ଟି ଘର ଛାଡ଼ି ରହୁଥିଲା। ଝିଅଟି ଦୀର୍ଘ 5 ବର୍ଷ ଧରି ଏଠି ତା ସ୍ୱାମୀ ସହିତ ଭଡ଼ା ରହୁଥିଲା। ଯେତେବେଳେ ମୁଁ ଭୁବନେଶ୍ୱର ଆସୁଥିଲି, ମୁଁ ବାଲକୋନିରେ ବସି ଅନେକ ବାର ଦୂରରୁ ମୁଁ ଝିଅଟିକୁ ଅନୁଧ୍ୟାନ କରୁଥିଲି। ଛାତ ଉପରେ ଘୁରି ଘୁରି ଗୋଟି ଗୋଟି ଲୁଗା ଶୁଖେଇଲା ବେଳେ ଦେଖୁଥିଲି ପରିଷ୍କାର ପରିଚ୍ଛନ୍ନତା ପ୍ରତି ତାର ମାତ୍ରାଧିକ ରୁଚିକୁ। କାରଣ ପ୍ରତିଦିନ ଘରର ପାପୋଛ ସଫା କରିବା ବୋଧହୁଏ ମୁଁ ପ୍ରଥମ ଥର ପାଇଁ ତା ପାଖରେ ହିଁ ଦେଖିଥିଲି। ଘର ଓଳେଇବା, ଅଳନ୍ଧୁ ଝାଡ଼ିବା, ପ୍ରତି ମାସରେ ଲୋକ ଲଗେଇ ବାଡ଼ି ସଫା କରିବା ଆଉ ଘରର ଯାବତୀୟ କାମ ନିଜ ହାତରେ କରୁଥିବା ସତ୍ତ୍ୱେ ବେଳକୁ ବେଳ ସେ ଆହୁରି ମୋଟା ହୋଇଯାଉଥିଲା। ଏଥିପାଇଁ ମଝିରେ ମଝିରେ ମୁଁ ତାକୁ 2 ଓଳି ଭ୍ରମଣରେ ଯାଉଥିବା ବି ଲକ୍ଷ୍ୟ କରିଥିଲି। ଏଥର ଗାଡ଼ିରୁ ଓହ୍ଲାଇ ମୋ ଘରକୁ ପଶିବା ବେଳେ ତାଙ୍କ ଘର ଭିତରୁ ଯୀଶୁଙ୍କର ଗୀତ ଭାସି ଆସୁଥିବା ଶୁଣିଲି। ଗତଥର ବି ସବୁ ଶୁକ୍ରବାର ଦିନ ଦଳବଦ୍ଧ ହୋଇ କିଛି ପିଲା ତା ଘରେ ଗୀତ ଗାଉଥିଲେ। ମନେ ପଡ଼ିଗଲା ଆଜି ବି ଶୁକ୍ରବାର ଥିଲା। ମୋ ତଳ ଘର ଭଡ଼ାଟିଆ ସ୍ତ୍ରୀ ଆଗରୁ ଦିନେ ମୋତେ କହୁଥିଲେ, ରବିବାର ସେମାନେ ସମସ୍ତେ ଚର୍ଚ୍ଚ ଯାଆନ୍ତି, ବାକି 6 ଦିନ କାହା କାହା ଘରେ ପ୍ରାର୍ଥନା ହୁଏ। ପରଦିନ ବାଲ୍ଟିଏ ଲୁଗାପଟା ଧରି ଝିଅଟି ସବୁବେଳ ପରି ଲୁଗା ଶୁଖେଇବା ଆରମ୍ଭ କଲା। ପ୍ରାୟ 10 ମାସ ପରେ ମୁଁ ଏଥର ଘରକୁ ଆସିଥିଲି। ଝିଅଟିର ହାତରେ କୁନି ଛୁଆଙ୍କ ଡ୍ରେସ୍ ଦେଖି ପ୍ରଥମେ ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି। ପରେ ଖୁସି ହୋଇ କହିଲି, ଯାହା ହେଉ, ୟା ଭିତରେ ମା ବନି ସାରିଛି ଝିଅଟି। ଦୁନିଆର ବଢ଼ନ୍ତା ସ୍ରୋତକୁ ଆଗକୁ ବାହି ନେବା ପାଇଁ ଏ ଝିଅଟିର ବି ତ କିଛି ଅବଦାନ ରହିବା ଦରକାର ଥିଲା। ମଣିଷ ଯେତେବେଳେ ନିରାଶ ହୋଇଯାଏ, ସେ ଭଗବାନଙ୍କର ଚରଣାଶ୍ରିତ ହୁଏ। ଆଗରୁ ଝିଅଟି ମୋତେ ତାର ମା ନ ହୋଇପାରୁଥିବାର ଦୁଃଖ କହିନି କି ମୁଁ ତା କଟା ଘାରେ ଚୂନ ଦେଇ ତାକୁ କଷ୍ଟ ଦେବାକୁ ବି ଚାହିଁନି। କେବଳ ତାକୁ ଦେଖି ଦୂରରୁ ଜାଣିପାରୁଥିଲି ବାହାଘରର ଦୀର୍ଘ 5 ବର୍ଷ ଭିତରେ ସେ ବିଜ୍ଞାନ ଆଉ ତା ଚାରିପାଖର ମଣିଷମାନଙ୍କ ପାଖରୁ ସବୁ ଆଶା ଛାଡ଼ି ସାରିଲାଣି। କେବଳ ଯୀଶୁ ତା ପାଇଁ ଭରସା, ଏ କଥାକୁ ମନେ ମନେ ଗ୍ରହଣ କରି ନେଇଥିଲା ସିଏ। ଛୋଟ ଛୋଟ ଜାମା ପ୍ୟାଣ୍ଟ, ମୋଜା, ଟୋପି ସବୁ କ୍ଲିପ୍ ତଳେ ଝୁଲୁଥାନ୍ତି ବଡ଼ ଖୁସିରେ। ଦୂରରୁ ମୋର ମନେ ହେଉଥାଏ ଯେମିତି ଖୁସିର ରଙ୍ଗ ବେରଙ୍ଗୀ ଚଢ଼େଇମାନେ କୁଆଡ଼ୁ ଉଡ଼ି ଆସି ଝିଅଟିର ମନ ତାରରେ ବସି ଯାଇଛନ୍ତି ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ। ପାପୋଛର ଏତେ ଯତ୍ନ ନେଉଥିବା ଝିଅଟି ତା ଗଣ୍ଠିଧନର ପିନ୍ଧା ଲୁଗାକୁ କେତେ ଯତ୍ନରେ ଶୁଖାଇଥିବ ତାହା ତ ବର୍ଣ୍ଣନା କରିବା କଷ୍ଟ। ମୁଁ କେବଳ ଅନୁଭବ କରୁଥିଲି ତା ଅନ୍ତରର ଖୁସିକୁ, ଆତ୍ମଶାନ୍ତିକୁ। ଏଥର ଶୁକ୍ରବାର ଦିନ ଝିଅଟିର ଘରୁ ଆଉ ପ୍ରାର୍ଥନା ଶୁଣାଗଲା ନାହିଁ। ଭାବିଲି, ଯାହା ପାଇଁ ଏତେ ସବୁ ଆୟୋଜନରେ ସେ ମାତିଥିଲା, ଏବେ ସେଇ ଇପ୍ସିତ ବସ୍ତୁ ତା ହାତ ମୁଠାରେ। ଏବେ ତା ମୁଣ୍ଡରେ ଅନେକ ଜଞ୍ଜାଳ। 7-8 ଦିନ ପରେ ଥରେ ତଳକୁ କିଛି କାମରେ ଯିବାବେଳେ ଝିଅଟିକୁ ତାଙ୍କ ଦୁଆର ମୁହଁରେ ଦେଖି ମୁଁ ପଚାରିଥିଲି, ଛୁଆ କେବେ ହେଲା? ହସିଦେଇ ସେ କହିଲା, 2 ମାସ ହେବ। ତୁମ ଘରେ ପ୍ରତି ଶୁକ୍ରବାର ଯେଉଁ ପ୍ରାର୍ଥନା ହେଉଥିଲା, ଏବେ କାହିଁକି ଆଉ ଶୁଣିବାକୁ ପାଉନି? ଝିଅଟି ଉତ୍ତର ଦେଲା, ନାଇଁ ଆଣ୍ଟି, ଭଲରେ ଛୁଆ ଜନ୍ମ ହୋଇଯିବା ପାଇଁ ଶାଶୁଙ୍କ କହିବା ଅନୁସାରେ ପ୍ରତି ଶୁକ୍ରବାର ଘରେ ବାଇବେଲ ପଢ଼ାଯାଉଥିଲା। ଆପଣ ଯେଉଁଦିନ ଆସିଲେ ସେଦିନ ଶେଷ ଶୁକ୍ରବାର ଥିଲା। ଆଚ୍ଛା, ଭଲ, ଯାହା ହେଉ ଭଲରେ ଭଲରେ ଛୁଆ ଜନ୍ମ ହୋଇଗଲା, ଏହା ବହୁତ ଖୁସିର କଥା। କଂଗ୍ରାଚୁଲେସନ୍ସ ଆଣ୍ଡ ଗଡ୍ ବ୍ଲେସ୍ ୟୋର ଚାଇଲ୍ଡ କହି ମୁଁ ଆଗକୁ ପାଦ ପକେଇଲି। ଝିଅଟି ଥ୍ୟାଙ୍କ ୟୁ ଆଣ୍ଟି କହି ମୋତେ ପ୍ରଶ୍ନ କଲା, ଏମିତି ବାହାରୁ ବାହାରୁ ଆଶୀର୍ବାଦ ଦେଲେ ଚଳିବନି? ମୋ ପୁଅକୁ ଦେଖିବେନି ଆପଣ? ମୁଁ ହଁ କହି ଝିଅଟି ସହିତ ତା ଘର ଭିତରକୁ ଗଲି। ଯେଉଁ କୋଠରୀ ଭିତରକୁ ସେ ମୋତେ ନେଇଗଲା, ସେଠି ଖଟ ଉପରେ ଆଉ ଗୋଟିଏ ନାରୀର ସ୍ତନରୁ ଦୁଧ ଚୁଚୁମୁଥିଲା କଅଁଳ ଛୁଆଟିଏ। ଝିଅଟିର ଶାଶୁ ତଳକୁ ଓହ୍ଲେଇ ଆସି ମୋତେ ବସିବାକୁ ନିର୍ଦ୍ଦେଶ ଦେଲେ।
ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ଝିଅଟିର ମୁହଁକୁ ଚାହିଁବା ବେଳେ ମୋତେ ସେ କହିଲା, ଇଏ ମୋର ସାନ ଯା, ଆଉ ଏ ଛୋଟା ଯୀଶୁ ପାଇଁ ତ ଏତେ ଲୀଳା ଚାଲିଥିଲା ଘରେ। ପୁଅଟା ଛୋଟ ଅଛି ତ ମା'କୁ ଆଦୌ ଛାଡ଼ୁନି। ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ବଡ଼ ହୋଇ ସେ ଆମ ଘର ପରିବାରର ନାଁ ରଖିବ। ମୁଁ ଆଉ କାହା କଥା ଭାବି ପାରୁନଥିଲି ସେ ବେଳରେ। ଖାଲି ଅଟକି ଯାଇଥିଲି ସେଇ ଝିଅଟି ପାଖରେ।